Tahu, tahu. Ikan asap. Bisa coba dulu. ସାର୍ ଆପଣ ତ ବହୁତ ବୟସ ହେଲାଣି ଆପଣଙ୍କୁ ଆପଣ ତ ଗାଇଲେ ଆମେ ଶୁଣିଲୁ କାଠିଟା ଟିକେ ଜୋରଦାର ହଉ ଧନ୍ୟବାଦ। ପରବର୍ତ୍ତୀ ଉମା ପଞ୍ଚାୟତ ଅଭିମନ୍ୟୁ ସାହୁ ଆପଣ ଅଭିମନ୍ୟୁ ଅଭିମନ୍ୟୁ ସାହୁ ଅଭିମନ୍ୟୁ ସାହୁ ଉମା ପଞ୍ଚାୟତ ଧର ଧର ବଜିବ ସେଠି ଯ ସେଠି ଠିଆ ହବ ସେଠି ଠିଆ ହବ ମୁଣ୍ଡ ଖରାପ ଧର ଆରମ୍ଭ କର ଠିଆ ପଡ଼ୁଛି ଗିରି ବଜ ଯ ଠିଆ ହେଲେ ତାকে ବଜେଇବ ବଜ ଯ ବଜ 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 ସେଠି ବଜ ହବ ହବ ଟିକେ ହଁ ଜଲ୍ଦି ଠିଆ ପଡ଼ ବଜେଇବେ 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 ବଜେଇବା ପାଇଁ ବଜେଇବ ଆଗର ଗୋଷ୍ଠୀ ଥିଲା ତ ପଳେଇଲେ ତାକେ ଆଗେ ଲାଷ୍ଟ ଥିଲେ ତ ବୁଧ ଇଏ ଅଭିମନ୍ୟୁ ସାହୁ ହୁମା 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 ପ୍ରପର ହୁମା ବଜ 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 ହଁ ବଜ ବଜ